बलभद्रेश्वरी दुर्गा माता की जय। जय अम्बे जगदम्बे माँ की गौरे आरती। ନବରାତ୍ରର ପହିଲା ଦିନ ଯେନ୍ କର୍ତ୍ତା ଆଉ କର୍ତ୍ତେନ୍ ହେଇଥିଲେ, ଏଇଟା ଏମାନେ ଦୁଇ ଜଣ ଆମର ଗଲିର ହେ, ମୋର ଦେୟର ଆଉ ଦେରେନ୍ ହେବେ। ଏଇଟା ତାଙ୍କୁ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଥିଲି। ବାକି ନେଇକି ସାଉଣ୍ଡ ଆସୁଛେ, ତାମାନେ ଏଇନ ଯେନ୍ ମାଇକ୍ଟା ବାଜୁଛେ ବହୁତ ଜୋର ସାଉଣ୍ଡ ଆସୁଥିଲା, ବୋଲେ ମୁଇଁ ଯେନ୍ଟା କହୁଥିଲି ବିଲକୁଲ ଶୁଭୁନିଥାଇ, ହେଥିଲି ଏଇନେ ସାଉଣ୍ଡଟା ମ୍ୟୁଟ୍ କରିଦେଇଛେ। ଏଇଟା ଦେଖୁନ୍ ଆପଣମାନଙ୍କ ଦୁଇ ଜଣ ଜୟ ମାତା ଦି କହୁଛନ୍।
Thank you.